শ্রোতা বন্ধু আপন মানে কার্যক্রম শুনছন্তি আকাশবাণীর বলাঙ্গীর কেন্দ্রর প্রচার করছু আলাপ কার্যক্রমরে নিয়মিত শ্রোতা মুরলীধর শিকাঙ্ক সহ সাক্ষাৎকার তাঙ্কু সাক্ষাৎ করিছন্তি প্রফুল্ল কুমার মাঝি। শ্রোতা বন্ধু নমস্কার, আলাপ কার্যক্রমকু আপনমানকু স্বাগত জনাওছু। আজি হেউছি মাসর তৃতীয় সোমবার, আর আপন মানে নিশ্চিত ভাবে অপেক্ষা করে রইতবে আমার জনে পুরুণা এবং নিয়মিত শ্রোতাঙ্ক সহিত সাক্ষাৎকার শুনিবা পাই। তেবে আসন্তু ভেটিবা এ মাসর শ্রোতাঙ্কু। পয়লা আপনকর পরিচয় দউন। মোর না মুরলীধর শিকা, গাঁ কুতুল্লা, পোস্ট লরম্ভা, ভায়া পাটনাগড় জিল্লা বলাঙ্গীর। কেতে বছর বা আপনকু? মতে 30 বর্ষ হয়েগলন স্যার। কাণ করুছন ইহাতে? ইহা চাষবাস করুছে, আর আগে বিজনেস করতেনি, টিকি অভাব বিজনেস বন্ধ করে দিয়েছে। বিজনেস রে অভাব হেলা, হেতির লাগি চাষ কাম আরে মন দেলে। আজ্ঞা, কাঁ কাঁ চাষ করুছন? ইহাদে কপা হোতুলা, ধান হোছে, মুগ ভিরি হোছে, তাছে আলু বেগন পালংটা যেটা পনিপরিবা সেটা বি হোছে। কেনাল এরিয়া তো নুহে, এক ফসলি করুথিবে? হ্যাঁ, আমারটা এক ফসলি। আজ্ঞা, পাইন কাঁচ কেনা করছন? পায়েন কান সব ইন্দ্র দেবতাকে উপরে আশ্রা করবার পড়বা। আর এক ফসলি করুছন? আজ্ঞা, তো এই যেন লোয়ের সুকতেল হেবা বলুছন, কাম তো চালিছে। আপন পাটনাগড় অঞ্চলর কেন হিসাবে তার দ্বারা আপন প্রভাবিত হবে? আমকু তো যে আশা লাগুছে কি আমি বি সে প্যান টুঙ্গবা বলে উহলি মুগা বলে ভাবুছু, যেটা কি আমার এরিয়া নু তলকে টিকে হচ্ছে বেশি দূর নেই, সে যেতে বি সর্ভে করেছেন সরকার, তার নু টিকে আগকে গলে আমার গাঁ পড়ুছে, যেটা কি নদখড়ি আমার গাঁ আছে, তো সে প্রভাব আমার উপরে পড়বা। আর প্যান টুংতেল গলে আমি ছেনা উপিল্লা বলে উপিলতেল জীবন দেলা গেল না। আর যে আপন উহলিবে কি নাই সরকার তো আপনকু জনাইথিবে নাই? আমার গাঁকে সর্ভে নে করবার তেল যে এতকি দিন তো তো হেনতা অনুমান লগাউছন কি আমার গাঁড়ে বি প্যান টুড়ি পারে বলিকরি? অনুমানটা লোক যে প্যান টুডি টুডি পারে যেহেতু নতখন বলিকরি। বিজনেস তো করুতেলে, যাহাতে চাষবাস করুছন, তো চাষবাস খাইবার ভয়ের করুছন কি বিকা ভঞ্জা করিকিরি বিজনেস বি করুছন? ধানটা খাবার ভয় রয়েছে, আর এই আলু বেগন পালংটা কুবি পেটকে খাইকিরি ফের কেন বাজার বাজিরি যে দেবার পড়ছে। তো লোকাল মার্কেটরে বিকুছন কি বাহারকে বি পঠাউছন? না, লোকাল মার্কেট নির্ক নিজর আখর পাখর বাজার মেন কথা না। আর ধান চাউলটা বছরকর ভয়ের হয়ে যাচ্ছে, আর পনিপরিবার সবু বিকা ভঞ্জা বি করুছন, দুই পয়সা পাউছন। ইয়াতে আপনকর রেডিও জীবন বাবদে কথাবার্তা হেমা, কেবু রেডিও শুনুছন? মুই তো আকাশবাণী বলাঙ্গীর 1949 সালে শুনিছে। আর এক পথে তো শুনি যাচ্ছে। 93 মশিয়ান আরম্ভ হলানো, 6 বরস কাণ করুলে সান হইলে কি কাণ? টিকি ছোট ছিনি মুই, বেশি নেই জানতে তেল, সেতেলে ষষ্ঠ পড়তিনি, যেতেলে মুই 1949 মতে হলা ষষ্ঠ সপ্তম পড়তিনি। তো দাদার প্রেরণা লোক মুই শুন আকাশবাণী বলাঙ্গীর পাই পান্নি, আর শুনি শুনি হচ্ছে সেদিন। দাদা প্রেরণা দেলে রেডিও শুন বলিকরি? হ্যাঁ শুনুছিলি দাদা, যেহেতু সে শুনুছিলে বলে দিনটা পলাবে মুই সে রেডিও কে বাহার করি আর খুচুর খুচুর করে। হঠাৎ আকাশবাণী বলাঙ্গীর কেন্দ্রর কার্যক্রম শুনলে কি উঞ্জা কেন্দ্রর কার্যক্রম বি আগরু শুনুথিলে? আগর মুই শুনুথিনি সম্বলপুর, শুনুথিনি ভবানী পান্না, শুনুথিনি যেতেলে এফএম নেই থাই সে রেডিও রে জাননি কি এফএম বাজুছে বলাঙ্গীর বলিকিরি, সাঙ্গে সাঙ্গে এফএম গুটে এনদেলে দাদা, আর সেদিন এফএম শুনি। আর এফএম রেডিও ঘিনলে কি গাঁ গহলিরে যেনতা যেতেবেলে আকাশবাণী বলাঙ্গীর আরম্ভ হেলা, হেনতা কিট লগাইকিরি বক্স ফক্স লগাইকিরি লোক শুনি বসলে, এনতা কলে কি ভল রেডিওটে আনিকিরি শুনলে? ভল কিট কিট লগা লগিটা নাই, ডাইরেক্ট ফিটিং হলাটা এফএম রেডিও আনি। তারপরে চিঠি পত্র কেবু দেবার আরম্ভ কলে? সেদিনু না আরম্ভ, 49 সালু নু আগ বলাঙ্গীর কি নেই তো, তার আগর ভবানীপাটনা সম্বলপুর দৌথিনি, তো বলাঙ্গীর যেতে আনি পকানি মন সেটি লাগ গলা। আর বলাঙ্গীর লাগ গলা গে চিঠি পত্র দেনি না সেদিন। তো ইহাতে উঞ্জা কেন কেন কেন্দ্রর কার্যক্রম শুনুছন বলাঙ্গীর সঙ্গে? বলাঙ্গীর সঙ্গে ভবানীপাটনা প্লাস সম্বলপুর কটক তাছে দূরদর্শন বি, এ সব তো আমার রাজ্য ভিতরে আছে। রাজ্য বাহারর হেলা কি দেশ বাহারর কেনসি কেন্দ্রর কার্যক্রম শুনুছন, যেনতা ভয়েস অফ আমেরিকা হেলা, রেডিও মস্কো হেলা, হেনটা প্রোগ্রাম কেহেনটা নে শুনবা। মতে খালি বিবিধ ভারতী যেটা বলাঙ্গীর রিলে হয়েছে সেটা শুনছি, আর অলগা রাজ্য বাহার নেই শুনে। উঞ্জা কেন্দ্রর কার্যক্রম তুলনা থি আমার কেন্দ্রর কার্যক্রম কেনতা হয়ে পারুছে? 1949 সালু তো শুনে আসুছন, যেতে বি প্রচার হচ্ছে বহুত মঞ্চুয়া লাগুছে, আর বহুত ভাল লাগুছে, কেহনিতি খুনা নি করি নাইন আকাশবাণী বলাঙ্গীর, যেতে বি প্রচার করছে সকালু বিলবুড়া তো তার টাইম, সে ভিতরে কেহিটা খুনা বহুত বঢ়িয়া বঢ়িয়া হেতকি দিনু ধীরে ধীরে আগকে যাচ্ছে, তার
प्रोग्राम रो प्रचार भी जनता होचे ता प्रशंसा भी एंता मिलचे मोर हिसाब आ बहुत बढ़िया लोक लोक माने भी बहुत सचेतन हे पारछन सिखि पारछन किरा काम जहादे केन केन कार्यक्रम सुनुछन को यहादे सर वर्तमान मुई प्रत्येक कार्यक्रम सुनजा सकालो आरंभ करिकरी रातिर 11 बजे तक सुनजा जेंडा की आराधना नु आरंभ करी सुप्रभात किसान मानी जुबवाणी गृह लक्ष्मी तार संगे आमर दाढ़ियाटा भक्ति तापरे आमर मित जानी था ताजे आमर अच्छे झरियाल इंदा प्रत्येक कार्यक्रम सप्तसुधा अच्छे सेटा भी सुनुचे ये सब कार्यक्रम आपण सुनुचन आउ नियमित चिट्ठी गले दोउछन आज्ञा विशेष करी केन केन कार्यक्रम आपण को भल लागुचे विशेष करी मते जुबवाणी जे आलोचना मने आउ इंटरव्यू मैंने नौचन दादा मैंने सेटा मैंने भल लगे आ बेसिक नाट के मते सुनबारे बहुत बढ़िया लगे हम्म। ये भीतर काय काय नाट सब सुनी छन इथर जेन झी जन्म काय तो इटा गत काली दिथिला हम्म। ताछे मोरडी ताछे ए चकेल इदान मैंने सुनी छन ताछे से भूका भुई बोली हमर आकाशवाणी बलांगीर परिवेश को जेन जेन दादन ऊपर भूक भुई सेटा भी बहुत बढ़िया लगसी ଏଇଟା ଶୁଣିବାରେ ବହୁତ ଭଲ ଲାଗୁଛି ମୋତେ ଏଇଟା ତ ଆମେ ଯୁବବାଣୀରେ ବି ନାଟ ପ୍ରଚାର କରୁଛୁ ଗୃହଲକ୍ଷ୍ମୀରେ ବି କରୁଛୁ ତାର ବାହାରେ ରାତି 10 ବଜେ ଯେନ୍ ଗୋଟେ ଗୋଟେ ନାଟ ପ୍ରଚାର କରସୁଁ ଆଉ 9:30 ବଜେ ଆକାଶବାଣୀ କଟକ କେନ୍ଦ୍ରରୁ ଯେନ୍ ରିଲେ କରିକିରି ପ୍ରଚାର କରସୁଁ ହେଟା ବି ଶୁଣସନ୍ ଆଜ୍ଞା ହଁ ଇ ଭିତରେ କେନ୍ଟା ଶୁଣିଛନ୍ ଇ ଭିତରେ ତ ମୁଇଁ ଶୁଣିନି ପାରି ଇଟା ସେ ଆମର ନରସିଂହନାଥ ଉପରେ ଗୋଟେ ନେଇ ଦେଇଥିଲେ ଏଇଟା ଚତୁର୍ଦ୍ଦଶୀ ଉପରେ ଗୋଟେ ହରିଶଙ୍କର ଉପରେ ଗୋଟେ ରୂପକ ଗଲା ଶନିବାର ରାତିର 8 ବଜେ ପ୍ରଚାରିତ କାର୍ଯ୍ୟକ୍ରମ ଶୁଣିଲେ ଆଜ୍ଞା ବହୁତ ବଢ଼ିଆ ବହୁତ ବଢ଼ିଆ ଲାଗିଲା ଯାହା ହଉ ଆପଣ ନିୟମିତ ଆମର କାର୍ଯ୍ୟକ୍ରମ ଶୁଣୁଛନ୍ ଆଉ ଚିଠି ଗଲେ ଦଉଛନ୍ ଚିଠିରେ କାଁ କାଁ ସବୁ ଲେଖସନ୍ ମୁଇଁ ବେଶୀକିରି ଅଭିଯୋଗ କରସି ସାର୍ ଯେନ୍ଟା କି ଯେନ୍ଟା ତ୍ରୁଟି ଯେନ୍ଟା ଥିବା ସେ ଉପରେ ଅଭିଯୋଗ କରସି ପ୍ରଶଂସା କେବେ ନେଇ ଲେଖମି ଚେଷ୍ଟା କରସି କି ପ୍ରଶଂସା ଲେଖବାର କେ ଭଲ ନେଇ ଲାଗେ ନାଇଁ ଅଭିଯୋଗ ତ କରବେ ଭଲ କଥା ତାର ସାଙ୍ଗେ ଯଦି ପ୍ରଶଂସା ନାଇଁ କରବେ ବୋଲେ ଆମକୁ କିଏ ଉତ୍ସାହିତ କରବା ହଁ ସେଟା ବି ଆପଣ ଯାହା କହୁଛନ୍ ବୋଲି କାଁ କି ମୁଇଁ ଭାବସି କି ଅଭିଯୋଗ ମାନେ ଲେଖଲେ ଆକାଶବାଣୀ ଯେନ୍ ତ୍ରୁଟି କରୁଛି ବା ଜାଣା କରୁଛି ସେଟା ଜଲ୍ଦି କରି ପକଡ଼ି ପାରବା ଆଉ ମୋର ହିସାବରେ ସବୁ ପ୍ରୋଗ୍ରାମ ତ ଭଲ ଲାଗୁଛି ଆକାଶବାଣୀ ସବୁବେଳେ ଭଲ ତ ସେଥିଲାଗି ପ୍ରଶଂସା ନାଇଁ କର ମୁଁ ଖାଲି ଅଭିଯୋଗ କରୁଛି ଭଲ କଥା ଅଭିଯୋଗ କରୁନ୍ ଆମର ଯେନ୍ ଭୁଲ ଚୁକ୍ ହଉଛେ ହେଟା ବି ଦେଖୁନ୍ ହେଲେ ତାର ସାଙ୍ଗେ ସାଙ୍ଗେ ଯେନ୍ କାର୍ଯ୍ୟକ୍ରମ ଭଲ ଲାଗୁଛେ ଇଟା ଭଲ ଲାଗ୍ଲା ବୋଲି ଲେଖବେ ଆଉ କାଣା କରିଥିଲେ କାର୍ଯ୍ୟକ୍ରମ ତ ଆହୁରି ଭଲ ହେଇଥିତା ହେ ବାବଦେ ବି ଲେଖବେ ବୋଲେ ଆମେ ଉତ୍ସାହିତ ହେମୁ ଆଉ ଆପଣ ମାନଙ୍କର ସେବା କରବାର ଲାଗି ଆମକୁ ଆଉ ଟିକେ ଖୁରାକ ମିଲବା ରେଡିଓ ବାବଦେ ତ ଆଗକେ ବି ଆଲୋଚନା କର୍ମା ଏହା ଆପଣଙ୍କର ବ୍ୟକ୍ତିଗତ ଜୀବନ ବାବଦେ ଆଲୋଚନା କର୍ମା ପାଠ ସାଠ କେତେ ଯାଏ ପଢ଼ଲି ମୁଇଁ ପାଠ 10ମ ଯାଏ ପଢ଼ିଲି ସାର୍ ଆଉ ମୋର ବିଜନେସ ଲାଇନ୍ ରେ ଯିବ ମନ ଲାଗଲା କି ପାଠ ଆଗକେ ନି ପଢ଼ିନୁ ଆଗକେ ପଢ଼ିଥିଲେ କାଣା କରିଥିତେ ଆଗକେ ପଢ଼ିଥିଲେ କାଣା କରିଥିଲି ମୁଁ ହେତେ ଭାବିନ ଯେତେବେଳେ ମେଟ୍ରିକ ପରୀକ୍ଷା ଦେନି ତ ମୋର ଭଣଜା ଗୋଟେ ଥିଲେ ସେ ବିଜନେସ କରୁଥିଲି ତ ସେ ଲାଇନ୍ କି ମୋତେ ବହୁତ ପସନ୍ଦ ଲାଗଲା ବିଜନେସ କରବାର ଲାଗି ତ ସେ ଲାଇନ୍ ରେ 2 ବରଷ ଗନି ତାଙ୍କର ସାଙ୍ଗେ ତାର ପରେ ନିଜେ ବିଜନେସ କରୁଥିଲି ତ ଆଗକେ ନାଇଁ ଭାବିଥାଏ ପାଠ କାଣା କର୍ମି ପଢ଼ଲେ ବୋଲି ଭାବିନି ପଢ଼ିଥିତେ ବେଲେ ଭଲ ହେଇଥିତା ହଁ ପଢ଼ିଥିଲେ ଭଲ ହେଇଥିତା କାଁ କର୍ମା ନେଇ ପଢ଼ିଗଲା ଯଦି ବି ପଢ଼ିଥିତେ ଆପଣଙ୍କର ଜୀବନରେ କାଣ ହେବାର ଲାଗି ଚେଷ୍ଟା କରିଥିତେ ମୁଇଁ ଗୋଟେ ଭଲ ଟିଚର ଟେ ହେମି ବୋଲି ଭାବିଥିଲି ଜଣେ ଆଦର୍ଶ ଶିକ୍ଷକ ହେଇଥିତେ ଆଜ୍ଞା ବହୁତ ବଢିଆ କଥା ଜଣେ ଆଦର୍ଶ ଶିକ୍ଷକ ଆପଣଙ୍କର ହିସାବରେ କେନ୍ତା ହେବାର କଥା ସେ ଠିକ ହିସାବରେ ଗୋଟେ ଶିଶୁ ମାନଙ୍କୁ ପଢ଼ାବାର କଥା ଠିକ ଉପଦେଶ ଦେବାର କଥା ଭୁଲ ବାଟ କେ ନେଇ ଯିବାର କଥା ସେନ୍ତା ହିସାବରେ ମୁଁ ଗୋଟେ ଗଢ଼ିମି ତୋଲି ଥିତି ଆଉ ତ ଘରେ ଆପଣଙ୍କର ଇହାଦେ ଆଉ କିଏ କିଏ ଅଛନ୍ ଘରେ ମା ବାପା ଅଛନ୍ ସ୍ତ୍ରୀ ଅଛନ୍ ପୁଅ ଦୁଇଟା ଅଛନ୍ ପୁଅ ମାନଙ୍କର ନାଁ ହେଲେ ବଡ ପୁଅ ନାଁ କିରଣ ଶିକା ସାନ ପୁଅ ନାଁ ମିଲନ ଶିକା ବିହା ହେଇକରି ଯୁଡେ ଆପଣଙ୍କର ପିଲା ହେଲେ ନ ଆଜ୍ଞା ବହୁତ ଶାନ ଦିଶୁଛନ୍ ଯେ ଶାନ ତ ଦିଶୁଛେ ମୋତେ 30 ବରଷ ହେଇଗଲାନ 30 ବରଷ ବାଗିର ବି ନାଇଁ ଦିଶବାର ଆଜ୍ଞା ହେନ୍ତା 18-19-20 ବର୍ଷ ହେଇଛେ ବାଗିର ଦିଶୁଛନ୍ ହଁ ହେନ୍ତା ତ ଅଛେ ଆଜ୍ଞା ତ ପିଲାମାନେ କାଣ କରବେ ଭବିଷ୍ୟତରେ କାଣ ଆପଣଙ୍କର ଯୋଜନା ଅଛେ ପୁଅ ମାନଙ୍କର ଲାଗି ପୁଅ ମାନେ ପାଠ ପଢ଼ାମା ମୁଇଁ ତ ଯେହେତୁ କମ ଦୂର ଗଲି ପାଠ ପଢ଼ିନି ପାରିନି ଭଲସେ ପାଠ ପଢ଼ାମା ବୋଲି ଯୋଜନା କରୁଛୁ ଆରୁ ତ ଘରେ ଆପଣଙ୍କୁ ଚାଷ ବାସ ରେ କିଏ କିଏ ସାହାଯ୍ୟ କରୁଛନ୍ ବାପା ମା କରସନ୍ ସ୍ତ୍ରୀ ବି କରୁଥିବେ ସ୍ତ୍ରୀ ଛୁଆ ମାନେ ଟିକେ ଛୋଟ ଚନ୍ଦଲ ନି କରବାର ଆରେ ତାପରେ ତାପରେ ବି କରବେ ଆରୁ ରେଡିଓ ବାବଦେ ଇହାଦେ କିଛି କଥାବାର୍ତ୍ତା ହେମା ଆଗରୁ ତ ଆପଣ ଆମର ବିଭିନ୍ନ କାର୍ଯ୍ୟକ୍ରମ ବାବଦେ କହିଲେ ନିୟମିତ ଭାବେ ଶୁଣୁଛନ୍ ଭଲ ଲାଗୁଛେ
ହେଲେ ବି ଆପଣଙ୍କର ହିସାବରେ ଆଉ କାଁକଣା କାର୍ଯ୍ୟକ୍ରମ ହେଲେ ଭଲ ହେଇପାରତା? ମୋର ହିସାବରେ ତ ଏଇନେ ଯେହେତୁ ଭାଗଟେ ପେଇଛେ ଆଜି ଆଳା ପରେ, ତ କିଷାନ ବାଣୀରେ ଦେବାର କଥା ସେ ଆମର ଦରଦାମ ଗୋଟେ, ତାଛା ବର୍ଷା ବର୍ଷାର ପାଗରଟା ଦେବାର କଥା, ପ୍ରଚାର କରବାର କଥା, ତ ସେଟା ଗୋଟେ ମୁଇଁ ଆଜି ଆଳପ ମାଧ୍ୟମରେ ଅଭିଯୋଗ କରୁଛେ ଯେ ସେଟା ଦେଲେ ଭଲ ବଣିଆ ହେତା। ଆର ଯୁବବାଣୀରେ ନିଯୁକ୍ତି ଖବର ଗୋଟେ, ତାଛା ଆମର ଜଣା ଅଜଣା ବାଗିରେ ଯେନ୍ଟା ଦିଆ ହଉଛେ କୁଇଜ ଟାଇପ୍ରଟା ଗୋଟେ, ସେଟା ଦେବାର କଥା। ଆହୁରି ଯୁବବାଣୀରେ ଟାଇମ ଯେନ୍ଟାକି ଯେନ୍ଟା ଯେନ୍ ଦିନ ପ୍ରଚାର ହେବାର କଥା, ଯେଉଁ ରବିବାର ଦିନ ପ୍ରତ୍ୟେକ ରବିବାର ଦ୍ୱିତୀୟ ରବିବାର ଦିନ ଯେନ୍ତା ସେ ଆମ ଫୋନ ଇନ୍ ପ୍ରଚାର ହେସି, ତ ସେନ୍ତା ପ୍ରକାରେ ସେ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ପ୍ରୋଗ୍ରାମ ବାଜୁ, ଯେତିକି ଉଲ୍ଟା ପୁଲ୍ଟା ହେଇଯାଉଛି ସେଟା ମୁଇଁ ଟିକେ କହିମି ଆଜି। ଆଉ ବହୁତ ବଢିଆ ମତାମତ ଦେଇଛନ୍। ଦରଦାମ କଥା ଯେନ୍ କହିଲେ, ଆମର ଚେଷ୍ଟା ଜାରି ରହିଛେ, ଆମେ ନିଶ୍ଚିତ ଭାବେ ଏଇଟା ଭବିଷ୍ୟତରେ ପ୍ରଚାର କର୍ମୁ। ଆଉ ପାଣିପାଗ ତ ମଝିରେ ମଝିରେ ପ୍ରଚାରିତ ହଉଛେ, ସେତେବେଳେ ବି ଆମର ନିକେ ଖବର ଆସୁଛେ। ଆଉ ଯୁବବାଣୀରେ ଯେନ୍ କହିଲେ ଟିକେ ଉଲ୍ଟିଆ ପୁଲ୍ଟିଆ ହେଇଯାଉଛେ, ଆମେ ସମ୍ପୃକ୍ତ ବିଭାଗକେ ଜଣେଇଦେମୁ, ସେମାନେ ନିଶ୍ଚିତ ଭାବେ ଏ କାର୍ଯ୍ୟକ୍ରମକେ ଆହୁରି ଭଲ ଭାବେ ଆମର ଶ୍ରୋତା ବନ୍ଧୁମାନଙ୍କର ଲାଗି ପ୍ରଚାର କରବେ। ଆଉ କାଁ କାଣା କାର୍ଯ୍ୟକ୍ରମ ହେଲେ ଭଲ ହେଇପାରତା? ମାନେ ଆପଣ ଉଞ୍ଜା କେନ୍ଦ୍ରର କାର୍ଯ୍ୟକ୍ରମ ବି ଶୁଣୁଛନ୍, ଭବାନୀପାଟଣାର କାର୍ଯ୍ୟକ୍ରମ ଶୁଣୁଛନ୍, ସମ୍ବଲପୁରର କାର୍ଯ୍ୟକ୍ରମ ଶୁଣୁଛନ୍, କଟକର କାର୍ଯ୍ୟକ୍ରମ ଗଲେ ଶୁଣୁଛନ୍, ସେନ ଏନ୍ତା କେନ୍ କାର୍ଯ୍ୟକ୍ରମ ଅଛେ ଯେନ୍ଟା ଇନ ନାଇଁ ହେଇପାରବାର ବୋଲି ଭାବୁଛନ୍? ସେଠାନେ ଯେନ୍ଟା ହଉଛେ ଇନା ବି ହଉଛେ, ଖାଲି ଇଟା କିଛି ଦିନର ତଳର କଥା, SMS ଦ୍ୱାରା ଚିଠି ପତ୍ର ମତାମତ ନଉଛନ୍ ଅଲଗା ଅଲ୍ ଇଣ୍ଡିଆ ରେଡିଓ, ତ ଆକାଶବାଣୀ ବଲାଙ୍ଗୀର ହେନ୍ତା ମୋବାଇଲର ସୁବିଧା କିମ୍ବା କେନ୍ ସୁବିଧାଟେ କଲା SMS ଦ୍ୱାରା ଗୋଟେ ମତାମତ ଦେଇ ପାରିଲେ ବହୁତ ବଢିଆ ହେତା ଆକାଶବାଣୀ ବଲାଙ୍ଗୀର। ନିଶ୍ଚିତ ଭାବେ ଭଲ ମତାମତ ଟେ ଦେଇଛନ୍। ଏଟା ତ ସମୟ ବଦଳିଲାନ, ନୂଆ ନୂଆ କିସମର କାର୍ଯ୍ୟକ୍ରମ ସବୁ ପ୍ରଚାରିତ ହେବା, ଆଉ SMS କାର୍ଯ୍ୟକ୍ରମଟେ ବି ଆମେ ରଖବାକେ ଭବିଷ୍ୟତରେ ଚେଷ୍ଟା କର୍ମୁ। ଆଉ କାଁ କାଣା କାର୍ଯ୍ୟକ୍ରମ ଆପଣଙ୍କୁ ଦରକାର ଜଣେ ଶ୍ରୋତା ହିସାବରେ? ଆହୁରି ଯୁବବାଣୀରେ ଯେନ୍ ଉପସ୍ଥାପକ ଉପସ୍ଥାପକ ଅଛନ୍, ସେ ଗୋଟେ ପୁରୁଣା ଷ୍ଟାଇଲରେ ସେ ଉପସ୍ଥାପନା କରୁଛନ୍, କିଛି ଟିକେ ରୋମାଣ୍ଟିକ ଭାବରେ, ଯେନ୍ଟା ଇହାଦେ ବର୍ତ୍ତମାନ ଯୁଗ ଚାଲିଛି, ଅଲଗା ଷ୍ଟେସନକେ ଅପେକ୍ଷା କଲେ ଟିକେ ଉପସ୍ଥାପନା ଟିକେ ପ୍ରୋବ୍ଲେମ ହଉଛେ, ଯେନ୍ଟାକି ରୋମାଣ୍ଟିକ ହିସାବରେ ଗୋଟେ ଉପସ୍ଥାପନା କଲେ ବହୁତ ବଢିଆ ହେତା। ଅସଲ କଥା ହଉଛେ, ଇହାଦେ ନୂଆ ନୂଆ ଉପସ୍ଥାପକ ଉପସ୍ଥାପିକା ଯୁବବାଣୀ ବିଭାଗକେ ଆସିଛନ୍, ସେମାନେ ଭଲ ଭାବେ କାମ ଶିଖିଲା ପରେ ଆପଣଙ୍କର ମନ ପସନ୍ଦ ହିସାବରେ ନିଶ୍ଚିତ ଭାବେ ଉପସ୍ଥାପନା କରବେ। ଆଚ୍ଛା, ରେଡିଓ ତ ଶୁଣୁଛନ୍, ଚାର୍ଜ କରୁଛନ୍, ଇତାର ବାହାରେ ଆପଣଙ୍କର ଉଞ୍ଜା କେନ୍ କେନ୍ ବିଷୟଥି ରୁଚି ଅଛେ, ଆଗ୍ରହ ଅଛେ? ମତେ ତ ଲେଖାଲେଖି କରବାର୍ ଲାଗି ବହୁତ ବଢିଆ ଲାଗ୍ସି, କବିତା ଲେଖ୍ସି, କଥନ ବି ଲେଖ୍ସି, ନାଟ ବି ଲେଖ୍ସି, ଆଉ ନାଟ ବି ତ ଆକାଶବାଣୀ ବଲାଙ୍ଗୀରରେ କେତେଟା ବାଇଲାନ, ସମ୍ବଲପୁରରେ ବି ମୋର କଥା ନି ନାଟ ବାଇଛେ। ଗୋଟେ କବିତା ଆପଣଙ୍କର ଯଦି ସୋର୍ ଅଛେ, ଗୋଟେ ପଢିକିରି ଶୁଣେଇ ଦଉନ୍ ଆମର ଶ୍ରୋତା ବନ୍ଧୁମାନଙ୍କର ଲାଗି। ଇଟା ତ ଖରାର ସମିଆ, ଖରା କେ ନେଇକିରି କବିତାଟେ ଲେଖିଛେ, ସେ କବିତାର ନାଁ ହେଲା ଖରା। ଖରା ବଢ଼ଲା ଦେହେ ଜଲ୍ଲା, ନେଇ ସହି ହୋଇ ଆରୁ ହୁସିଆର ହୋଇ ଥିମା ହୋ ଭାଇ ଅଂଶୁଘାତ ନୁ ଦୂରୁ, ହାତ କେ ଛତା ଗୋଡ଼ କେ ଜୁତା ଆଁକ କେ କଲା ଚଷମା, କୁଶେର ପନା ନେଇ କରେ ବନା ପେଟେ ଖାଇ କରି ବାହାରମା। ଖରାର ସମିଆ ମଇ ଧନିଆ ନେଇ ବାହାରୁ କେନାଡ଼େ, ତାକି ତର୍କି ଅକଲ ଯାକି ପାଗଡ଼ି ମାରମା ମୁଡ଼େ, ଯାହାକେ ଯେତେ କହେମା କେତେ ଗଜ ନାଇ ବୋଲି ଦାଉ, ଶୀତଲ ପବନ ପାଏତା ଜୀବନ ନେଇ ମାର୍ତା ଆରୁ ଝାଉ, ଗଛ ଜଗାମା ସୁଖେ ରହେମା ନେଇ ବଢ଼େ ଆରୁ ଖରା, ଗଛ ରହେଲେ ଧରତୀର କୁରେ ହସବା ସଂସାର ସାରା, ହସବା ସଂସାର ସାରା। ବାହ, ବହୁତ ବଢିଆ, ଆପଣଙ୍କର ତ ବଢିଆ କବି ପ୍ରତିଭା ଅଛେ, ଆଗକେ ବି ପ୍ରତିଭାକେ ବଜାୟ ରଖିବେ ବୋଲି ଆମେ ଆଶା କରୁଛୁ। ଆଉ କାଁ କାଣା କିଛି ଡାଇଲଗ ସୋର ଅଛେ ଆପଣଙ୍କର କେନ୍ସି ନାଟର? ନାଟଟା ଡାଇଲଗ ସୋର ଅଛେ, ଗୋଟେ ନୂଆ ନାଟରେ ଲେଖିଛେ, ସେ ନାଟର ଡାଇଲଗ କହିମି କି ବାପ କେ ବୁଢା ମା ପୁଅ କେ ତାର ପୁଅ ଛାଡିକିରି ତାର ସ୍ତ୍ରୀର କଥା ମାନିକିରି ଛାଡିକିରି ପଲେଇ ଯାଉଛେ, ସେ ହିସାବେ ମୁଇଁ କହୁଛେ, ଗୋଟା ବାପ କହୁଛେ, ଏ ପୁଅ ମତେ ଛାଡିକି ନେଇ ଯା ରେ ପୁଅ, କାହିଁ ଛାଡିକିରି ପଲଉଛୁ, ମୁଇଁ କେନ୍ତା ହିଁ ରହିମି ଘରେ, ତୋର ମା ବୁଢ଼ୀ ତ ଦେଖୁଛୁ କେତେ ଅବସ୍ଥା ତି ଅଛେ, ଆର ଇଠି ଇଠି ମୁଇଁ କେନ୍ତା ରହିମି ରେ ପୁଅ, ତୁଇ ମୋର ବହର ପିଛାତି ଛାଡ଼ିକି ନେଇ ଯା, ନେଇ ପଲା ରେ ପୁଅ, ତୁଇ ଆ ଆ ତୁ ଫେରି ଆ ରେ ପୁଅ, ତୁ ଫେରି ଆ। ବାହ, ବହୁତ ବଢିଆ। ଆଉ ଯଦି କିଛି ହସ କଥା ଜାଣିଛନ୍ ଆମର ଶ୍ରୋତା ବନ୍ଧୁ ମାନଙ୍କୁ ଟିକେ ଶୁଣେଇ ଦେବେ। ହସ କଥା କହିମି, ଗୋଟେ ଗଅଁଲିଆ
ଲୋକଟେ ଗୋଟେ ଟାଉନିଆ ଲୋକ ଠାନେ ବନ୍ଧୁ ବାନ୍ଧବ ହେଇଛନ୍, ତ ହେନ୍ତା ତ ବନ୍ଧୁ ବାନ୍ଧବ ହଉଥିସି ନେଇ। ହଁ, ବେଲେ ଟାଉନିଆ ଲୋକ ଫୋନ୍ କରିଛେ ସେ ଲାଇନ୍ ଫୋନ୍ କେ, ତାଙ୍କର ସନ୍ଧିର ସାଙ୍ଗେ କଥା ହଉଛନ୍ ଯେ ସେ ଫୋନ୍ କଲେ କେ ଗହଲିଆ ଲୋକ ଫୋନ୍ ଉଠଉଛେ, ଆର ସନ୍ଧି ଜୁହାର ହଉ ବୋଲଛେ ସେ ଟାଉନିଆ ଲୋକ। ସନ୍ଧି ଜୁହାର ହଉ ବେଲେ ସେ ଫୋନ୍ ରିସିଭ୍ କରୁଛେ ଆର ଫୋନ୍ କେ ଥୁଇ ଦଉଛେ, ଆର ଆଜ୍ଞା ଜୁହାର ଦୁଇ ହାତ କେ ବୋଲଛେ, ବେଲେ ଫୋନ୍ ଫେର୍ କଟି ଯାଉଛେ। ତ ସେ ତାଙ୍କର ସେ ଟାଉନିଆ ସନ୍ଧି ଫେର୍ ଫୋନ୍ କରୁଛନ୍, ରିଙ୍ଗ ହେଲେ ଉଠଉଛନ୍, ଆର ସନ୍ଧି ଜୁହାର ହଉ ବେଲେ ଫୋନ୍ କେ ଥୁଇ ଦଉଛନ୍, ସେଠି ଆର ଆଜ୍ଞା ଜୁହାର ବୋଲୁଛି, ଇଆଡ଼େ ଫୋନ୍ଟା କଟି ଯାଉଛି କଟି ଯାଉଛି। ତ ଏଇଟା ଗୋଟେ ମୁଁ କଥାଟେ କହିନି। ଆପଣଙ୍କର ବହୁତ ବଢିଆ ପ୍ରତିଭା ଅଛେ, ମାନେ ନାଟକ ଲେଖୁଛନ୍, କବିତା ଲେଖୁଛନ୍, ହସ କଥା ବି ଭଲ ଶୁଣେଇ ପାରୁଛନ୍। ଇହାଦେ ଆପଣଙ୍କର ପସନ୍ଦର ଗୋଟେ ଗୀତ ଶୁଣମା, କେନ୍ ଗୀତ ଆପଣଙ୍କୁ ଭଲ ଲାଗ୍ସି? ମୁଇଁ ତ ଏ ଏରିଆର ଛୁଆ, ଏ ମାଟି ମାର ଜନ୍ମେ, ମୁଇଁ ଯେନ୍ଟାକି ଦେଶ ବାହାରେ ବି ନାଁ କମିଛେ ସେ ଗୀତ ମୁଇଁ ଶୁଣମି, ଆର ଶ୍ରୋତାମାନଙ୍କୁ ବି ଶୁଣାମି। ସେ ଗୀତ ଲେଖିଛନ୍ ମିତ୍ରମାନୁ ଗହତିଆ, ଆର ଗାଇଛନ୍ ଜିତେନ୍ଦ୍ର ହରିପାଲ ଆର କ୍ରିଷ୍ଣା ପଟେଲ। ଗୀତ ହେଲା ରଙ୍ଗବତୀ ରଙ୍ଗବତୀ। ଶୁଣମା ଆପଣଙ୍କର ପସନ୍ଦର ଗୀତ କାକରି ଭଲ ଲାଗ୍ସି ଗୀତ ଆପଣଙ୍କୁ? ଯେହେତୁ ମୋତେ ଏଇ ଆମର ଆମର ଭାଷା, ମୋର ମାର କୁଲୁ ଟୁଣୁ ଯେନ୍ ଭାଷା ଶୁଣେଇଛେ, ସେ ଭାଷାକେ ମୋତେ ବହୁତ ଭଲ ଲାଗ୍ସି, ଆଉ ସେ ଭାଷା ଉପରେ ଲେଖ୍ସି କହେସି ସବୁବେଳେ, ସେଟା କହିବାରକେ ମୋତେ ଇଚ୍ଛା ଲାଗ୍ସି। ତ ସେନ୍ତାକେ ତ ସବୁବେଳେ ମୁଇଁ ଆଞ୍ଚଳିକ ଗୀତ ଶୁଣବାରକେ ବହୁତ ପସନ୍ଦ ଲାଗ୍ସି। ଆପଣଙ୍କର ପସନ୍ଦର ଗୀତ ତ ଶୁଣିଲା, ଇହାଦେ ଆମକୁ କହିବେ ଆପଣ କେନ୍ ଶ୍ରୋତା ସଙ୍ଗ ସାଙ୍ଗେ ସମ୍ପୃକ୍ତ ଅଛନ୍? ମୁଇଁ ଆମର ବଘଲା ବାଲି ସାଙ୍ଗେ ସମ୍ପୃକ୍ତ ଅଛେ, ଯେ ବଘଲା ଚନ୍ଦନ ଭାଟି। ଆଜ୍ଞା, ତାଚେ ବରଗଡ଼ ବାଲିକର ସେ ଆମର ଅଛନ୍ ଅତାବିରା, ସେମାନଙ୍କର ସାଙ୍ଗେ ସମ୍ପର୍କ ଅଛି। କଟକ ସାଇଡ୍ ର ବି ସମ୍ପର୍କ ଅଛି, ତାଛଡ଼ା କଳାହାଣ୍ଡି ଆମର ବି ଶ୍ରୋତା ସଂଘ ସାଙ୍ଗେ ସମ୍ପର୍କ ଅଛି। ଆମର ଏ ଅଞ୍ଚଳରେ କେତେଟା ଶ୍ରୋତା ସଂଘ ଅଛି? ଅଞ୍ଚଳରେ ବୋଲେ ଆମର ବଲାଙ୍ଗୀର ଅଞ୍ଚଳ, ପଶ୍ଚିମ ଓଡ଼ିଶାରେ 5-6 ସଂଘ ଅଛି। ଆପଣ ଭାବୁଛନ୍ ଏଇଟା ମାନେ ଯଥେଷ୍ଟ ହେ କି ଆହୁରି ଶ୍ରୋତା ସଂଘ ହେବାର କଥା ରେଡିଓ କାର୍ଯ୍ୟକ୍ରମ ଶୁଣବାର ଲାଗି, ରେଡିଓ କାର୍ଯ୍ୟକ୍ରମର ଲୋକପ୍ରିୟତା ବଢ଼ାବାର ଲାଗି? ନାଇଁ, ଯେତେ ବି ଶ୍ରୋତା ସଂଘ ଗଠନ ହେଇଛି ସେଟା ହିଁ ଯଥେଷ୍ଟ, ଆରୁ ସେଟାକି ଆମେ ରେଡିଓ କେ ପ୍ରଚାର କରବାର ଲାଗି କିମ୍ବା ଶିଖିବାର ଲାଗି ଲୋକକେ ଜଣାବାର ଲାଗି ସବେ ଆମେ ଭାଇ ଭାଇ ମାନେ ମିଶିକି ସବୁ କଲେ ବହୁତ ବଢ଼ିଆ ହବା, ଏତିକି ଯଥେଷ୍ଟ ହେ। ହେଲେ ବୋଲେ କେନ୍ ହିସାବରେ ଶ୍ରୋତା ମାନଙ୍କୁ ସଂଗଠିତ କରିକିରି ଆହୁରି ଶ୍ରୋତା ସଂଘ ମାନେ ସବୁ ଗଠନ କରାଯାଇ ପାରତା? ଆମେ ତ ପ୍ରତ୍ୟେକ ମାସେ 2-4 କରୁଛୁ, ତ କେହନି ଯେନ୍ଟା ବସିକି କଥାବାର୍ତ୍ତା ହେସୁ ସେ ଭିତରେ ଆଲୋଚନା ମାନେ କରୁଛୁ, ଆରୁ ଏତିକି ଯଥେଷ୍ଟ, ଆଉ କାଣା କି କର୍ମା କିଛି ତ ନାଇଁ କରୁ ବୋଲେ ସେନ୍ତା ଭାବସୁ ଆରୁ। ତାପରେ ଆପଣ ତ ଆମର ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଶୁଣୁଛନ୍, ଇ ଯେନ୍ ଆଳପ କାର୍ଯ୍ୟକ୍ରମ ଆମେ ଅନ୍ତର୍ଭୁକ୍ତ କରିଛୁ ଆମର କାର୍ଯ୍ୟକ୍ରମ ସାରଣୀରେ, କେନ୍ତା ଲାଗୁଛେ? ବହୁତ ବଢ଼ିଆ ଲାଗୁଛେ, ବହୁତ ଦିନର ଆଶାଟି ସ୍ୱପ୍ନ ପୂରଣ ହେଇଛେ ବୋଲି ମୁଁ ଭାବୁଛେ, ଆର